ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏହି ସ୍ପେଶାଲ କ୍ଲାସ୍କୁ। କେବଳ ଅଳ୍ପ ସମୟ ମଧ୍ୟରେ ଆମେ ଡିସ୍କସନ୍ କରିବା ଯେ ବିଜ୍ଞାନ ଶିକ୍ଷାଦାନ ସମ୍ବନ୍ଧୀୟ ବିଭିନ୍ନ ପଦ୍ଧତି ଆଉ ପନ୍ଥା। ମୁଁ ଆପଣଙ୍କୁ ଏଥିରେ ସର୍ଟ କ୍ୱେଶ୍ଚେନ୍, ଲଙ୍ଗ କ୍ୱେଶ୍ଚେନ୍, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କର ସିଟି ଫାଷ୍ଟ ଇୟର୍ ପରୀକ୍ଷା ପାଇଁ ଏବଂ ଓଟିଇଟି ପରୀକ୍ଷାରେ ମଧ୍ୟ ଯାହା କ୍ୱେଶ୍ଚେନ୍ସ ଆପଣଙ୍କର ଆସିବ ତାହାକୁ ମୁଁ ଗୋଟିଏ ସ୍ଲାଇଡ଼୍ରେ ଆପଣଙ୍କ ସହିତ ଡିସ୍କସନ୍ କରିଦେବି। ଠିକ୍ ଅଛି, ତ ଆପଣଙ୍କୁ ମୋର ବିନମ୍ର ଅନୁରୋଧ ରହିବ ଯେ ନିଜର ମୂଲ୍ୟବାନ ସମୟ ଦେଇକି ଏହାକୁ କମ୍ପ୍ଲିଟଲି ଦେଖିବେ, ବିଲିଭ୍ କରନ୍ତୁ। ଆପଣ ପରୀକ୍ଷାରେ କେମିତି ଗୋଟେ ପଏଣ୍ଟକୁ ନେଇକି ଏତେ ସାରା ୱାର୍ଡ଼ରେ ଲେଖିପାରିବେ ମୁଁ ଆପଣଙ୍କୁ ବହୁତ ହି ସୁନ୍ଦର ଭାବରେ ବୁଝାଇଦେବି। ଠିକ୍ ଅଛି, ତ ହୃଦୟରୁ ଗୋଟିଏ ଲାଇକ୍ କରିବା ପାଇଁ ଯେମିତି ନ ଭୁଲିବେ ଏବଂ ନିଜର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ମୋତେ ବହୁତ ହି ଖୁସି ଲାଗିବ ଆପଣଙ୍କର ମତାମତ ପଢ଼ିବାରେ। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ ବିଜ୍ଞାନ ଶିକ୍ଷାଦାନ ହେଉ କିମ୍ବା କୌଣସି ବି କଣ୍ଟେଣ୍ଟ ସବଜେକ୍ଟ ହେଉ, ଆପଣଙ୍କୁ ଜଣାଥିବ ଆମେମାନେ ବିଭିନ୍ନ ୱେରେ ପଢ଼େଇଥାଉ। କାହିଁକିନା ପୂର୍ବରୁ କ'ଣ ହେଉଥିଲା ନା, ପୂର୍ବରୁ କେବଳ ଗୋଟିଏ ମାତ୍ର ପଦ୍ଧତି ଥିଲା, ସେଇଟା ହେଉଛି ଆପଣଙ୍କର ଶିକ୍ଷକ କୈନ୍ଦ୍ରିକ। ପୂର୍ବରୁ ଠିକ୍ ଅଛି, ପୂର୍ବରୁ ସାର୍ମାନେ ଆସୁଥିଲେ, ବହି ଦେଖୁଥିଲେ, ବହି ଦେଖି ଦେଖି ପଢ଼ାଉଥିଲେ, ପିଲାମାନେ ବୁଝିଲେ କେତେ ନ ବୁଝିଲେ କେତେ କିଛି ଯାଏ ଆସୁନଥିଲା ତାଙ୍କର। କିନ୍ତୁ ଯେବେଠୁ ଆପଣଙ୍କର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ଆସିଛି ଏବଂ ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ 2007 ଆପଣଙ୍କର ଆସିଛି, ଆପଣଙ୍କୁ ଜଣାଥିବ ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ ବହୁତ ହି କମ୍ ବା ବହୁତ ରେୟାର୍ଲି ପଢ଼ାଯାଉଛି। ଆଇଦର ଆପଣ ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତିରେ ପଢ଼େଇବେ, ନଚେତ୍ ଆପଣ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ ଆପଣ ପଢ଼େଇବେ। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ଆପଣ କାଇଣ୍ଡଲି ଦେଖନ୍ତୁ। ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଆକ୍ଚୁଆଲିରେ ଆପଣଙ୍କର ଏହିସବୁ ପଦ୍ଧତି ଆଉ ପନ୍ଥା ବିଷୟରେ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ ପଦ୍ଧତି ମାନେ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ମତରେ କ'ଣ ହେଇପାରେ, ପଦ୍ଧତି ମାନେ ଆପଣ କ'ଣ ଭାବୁଛନ୍ତି? ତ ଆପଣ ଚିନ୍ତା କଲେ, ଆଇ ହୋପ୍ କି ଆପଣମାନେ ଚିନ୍ତା କରିଥିବେ। ଦେଖନ୍ତୁ ଆକ୍ଚୁଆଲିରେ ଆପଣଙ୍କର ଏଇ ପଦ୍ଧତି, ବିଭିନ୍ନ ପ୍ରକାର ପଦ୍ଧତି ଆଉ ପନ୍ଥାର ଆବଶ୍ୟକତା କ'ଣ ରହିଛି କହିଲେ, ପୂର୍ବରୁ ଯେମିତି ଆମକୁ ଶିକ୍ଷକମାନେ ପୂର୍ବରୁ ପଢ଼ାଉଥିଲେ ବହି ଦେଖି ଦେଖି, ସେଇ ପଦ୍ଧତିରେ ପଢ଼େଇଲେ ହୁଅନ୍ତା ନାହିଁ କି? କାହିଁକି ଆବଶ୍ୟକତା ପଡ଼ିଲା ଏତେ ଶିକ୍ଷାର୍ଥୀ କୈନ୍ଦ୍ରିକ, ଶିକ୍ଷଣ କୈନ୍ଦ୍ରିକ କାହିଁକି ପଡ଼ିଲା? କାହିଁକିନା ଆପଣଙ୍କୁ ଜଣାଥିବ ଯେ ପ୍ରତ୍ୟେକ ଶିକ୍ଷାର୍ଥୀ ନା ଅନ୍ୟଠାରୁ ଭିନ୍ନ, ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ପାଖରେ ଗୋଟେ ଗୋଟେ ୟୁନିକ୍ନେସ୍ ରହିଛି। ସମାନ ବୟସର ଶିକ୍ଷାର୍ଥୀମାନେ ପରସ୍ପରଠାରୁ ନା ମାନସିକ, ଶାରୀରିକ, ଆଗ୍ରହ ସବୁଥିରେ ଭିନ୍ନ ଭିନ୍ନ, ଠିକ୍ ଅଛି, ଏବଂ ସମସ୍ତଙ୍କର ବୁଝିବାର ଶୈଳୀ ମଧ୍ୟ ବିଲକୁଲ ଅଲଗା ଅଲଗା ଅଟେ। ଯଦି ଆପଣ ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କୁ ନା ଗୋଟିଏ ୱେରେ ବୁଝାଇବେ ନା, ଦେନ୍ ହୁଏତ ତାଙ୍କର ଶିକ୍ଷଣ ଫଳାଫଳ ବା ଶିକ୍ଷଣ ଦକ୍ଷତା ସେମାନେ ହାସଲ କରି ନ ପାରନ୍ତି। ତେଣୁ କରିକି ବିଭିନ୍ନ ପ୍ରକାରର ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରସଙ୍ଗ ପଢ଼େଇବା ପାଇଁ ଆମକୁ ବିଭିନ୍ନ ପଦ୍ଧତି ଆଉ ପନ୍ଥା ସମ୍ପର୍କରେ ଜାଣିବା ନିହାତି ଦରକାର। ତ ମେନ୍ଲି ଦେଖନ୍ତୁ ଆପଣଙ୍କୁ କେମିତି ଏଇ ଡାଇଗ୍ରାମଟା, ଯଦି ଆପଣ ଏଇ ସ୍ଲାଇଡ଼୍ଟାକୁ ମନେ ରଖିଦେବେ ନା, ଏବଂ ଆଇ ହୋପ୍ ମୁଁ ଆପଣଙ୍କୁ ଟ୍ରିକି ୱେ ବତାଇଦେବି କି ଆପଣ କେମିତି ମନେ ରଖିବେ ମଧ୍ୟ। ଦେଖନ୍ତୁ ନର୍ମାଲି ଦେଖନ୍ତୁ ଆମେ ଯେତେବେଳେ ଶିକ୍ଷକ କୈନ୍ଦ୍ରିକ ପଦ୍ଧତି କହିଥାଉ, ଏଥିରେ ଆପଣଙ୍କର କ'ଣ ହେଇଥାଏ କୁହେ କହିଲ, ଏଥିରେ ନର୍ମାଲି ଆମେ ଲେକ୍ଚର୍ ମେଥଡ଼୍ରେ ପଢ଼େଇଥାଉ। ଲେକ୍ଚର୍ ମେଥଡ଼୍ ମାନେ କ'ଣ ନା, ଶିକ୍ଷକ ଆପଣଙ୍କର କେନ୍ଦ୍ରବିନ୍ଦୁ ଥାନ୍ତି, ଶିକ୍ଷକ ଆପଣଙ୍କର କେନ୍ଦ୍ରବିନ୍ଦୁ, ଠିକ୍ ଅଛି, ଏବଂ ଶିକ୍ଷାର୍ଥୀମାନେ କେବଳ ଶୁଣୁଥାନ୍ତି, ଠିକ୍ ଅଛି। ତ ଏଥିରେ କ'ଣ କ'ଣ ସବୁ ହୁଏ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ବୁଝାଇ ଦେବା ପାଇଁ ଚାହୁଁଛି। ଦେଖନ୍ତୁ ମେନ୍ଲି କ'ଣ ହୁଏ, ଦେଖନ୍ତୁ ଏଥିରେ ମେନ୍ଲି ଏଥିରେ ଆପଣଙ୍କର କ'ଣ ହୁଏ ନା, ଧରାଯାଉ ଜଣେ ବିଜ୍ଞାନ ଶିକ୍ଷକ ଆପଣଙ୍କୁ ଶିକ୍ଷକ କୈନ୍ଦ୍ରିକ ପଦ୍ଧତିରେ ପଢ଼ାଇବା ପାଇଁ ଚାହୁଁଛନ୍ତି। ତ ମେନ୍ଲି ଏଥିରେ ସାର୍ ଆପଣଙ୍କର କ'ଣ ଆସନ୍ତି କହିଲେ, ଆସନ୍ତି ଆପଣଙ୍କର ବ୍ଲାକ୍ବୋର୍ଡ଼ରେ, ଆସନ୍ତି ବହିକୁ ଦେଖନ୍ତି, ବ୍ଲାକ୍ବୋର୍ଡ଼ରେ ଆପଣଙ୍କର ଗୋଟେ ଗୋଟେ ଡାଇଗ୍ରାମ୍କୁ କରିକି ବୁଝାନ୍ତି। ପିଲାମାନେ ଆପଣଙ୍କର ଏଇଠି ପଚାରନ୍ତି, ବେଳେବେଳେ ପଚାରିଲେ ପଚାରନ୍ତି, ନହେଲେ ନାହିଁ, କିନ୍ତୁ ଶିକ୍ଷକ କେବଳ ଠିଆ ହୋଇକି ସବୁ ଜିନିଷଗୁଡ଼ା ନିଜେ ନିଜେ କରୁଥାନ୍ତି, ପିଲାମାନେ ଆପଣଙ୍କର ବସିକି ତାକୁ କେବଳ ଶୁଣୁଥାନ୍ତି, ନୋଟ୍ ଡାଉନ୍ କରୁଥାନ୍ତି, ତାଙ୍କର ଡାଉଟ୍କୁ କିନ୍ତୁ ପଚାରି ପାରନ୍ତି ନାହିଁ, ଠିକ୍ ଅଛି। ତ ଏହାର ଅନ୍ୟ ନା
ପ୍ରଦର୍ଶନ ଆଉ ଆଲୋଚନାମୂଳକ ପଦ୍ଧତି ବୋଲି କାହିଁକି କୁହାଯାଇଛି ନା, କାହିଁକି ନା ଏଥିରେ ଶିକ୍ଷକ ଆପଣଙ୍କର ମୁଖ୍ୟ ରୋଲ୍ ଆପଣଙ୍କର ପ୍ଲେ କରୁଛନ୍ତି ଏବଂ ଶିକ୍ଷକ କେବଳ ଦେଖାଉଛନ୍ତି। ଧରାଯାଉ କଳାପଟାରେ ସେ ଗୋଟିଏ ଡାଇଗ୍ରାମ କରୁଛନ୍ତି, ମାନେ ଶିକ୍ଷକ ଆପଣ ଶିକ୍ଷକ ପିଲାଙ୍କୁ ଦେଖାଉଛନ୍ତି, ପିଲାମାନେ କେବଳ ବସି ବସିକି ତାକୁ ଅନୁଧ୍ୟାନ କରୁଛନ୍ତି, ରାଇଟ୍। ଏବଂ ବେଳେବେଳେ ଶିକ୍ଷକ ଯେଉଁ ଜିନିଷଗୁଡ଼ା ଆପଣଙ୍କର କଳାପଟାରେ ଦେଖାଉଛନ୍ତି ନା, ସେଇଗୁଡ଼ାକୁ ହିଁ ସେ ପିଲାମାନଙ୍କୁ ଆଲୋଚନା କରିଦେଉଛନ୍ତି। ତ ୟାକୁ ଆମେ କହିଥାଉ ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ବା ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି ବୋଲି କହିଥାଉ। ଯେଉଁ ବୈଜ୍ଞାନିକ ପଦ୍ଧତି ଦ୍ୱାରା ପାଠ୍ୟବସ୍ତୁ ବା ବୈଜ୍ଞାନିକ କ୍ରିୟା ଓ ତଥ୍ୟକୁ ସରଳ ପରୀକ୍ଷଣ ମାନେ ନମୁନା ବା ଚିତ୍ର ମାଧ୍ୟମରେ ଉପସ୍ଥାପନ କରି ପର୍ଯ୍ୟବେକ୍ଷଣ ଓ ଆଲୋଚନା ମାଧ୍ୟମରେ ସତ୍ୟପନ କରାଯାଏ, ତାକୁ ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି କୁହାଯାଏ। ସିମ୍ପୁଲ୍ ସା ଫାଣ୍ଡା ହେବ, ଆପଣଙ୍କୁ କେବଳ ଟର୍ମଟିକୁ ବୁଝିବାର ଅଛି। ଶିକ୍ଷକ କୈନ୍ଦ୍ରିକ ମାନେ କ'ଣ ହେଇଥିବ, ଶିକ୍ଷକ ମେନ୍ ରୋଲ୍ ହେଇଥିବ, ମାନେ ସାର୍ ଆସିଲେ କଳାପଟାରେ ଡାଇଗ୍ରାମ କରିକି ଭାଷଣ ମାରି ମାରିକି ବୁଝାଇଲେ, ୟାକୁ ପ୍ରଦର୍ଶନ ବି କଲେ ଆଉ ଆଲୋଚନା ବି କଲେ। ତ ୟାକୁ ଆପଣଙ୍କର ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି ବୋଲି ଆପଣଙ୍କର କୁହାଯାଏ, ଠିକ୍ ଅଛି। ଏଥିରେ ଆପଣଙ୍କର କ'ଣ କ'ଣ ସବୁ ହେଇଥାଏ ଦେଖନ୍ତୁ, ଏଥିରେ ଆପଣଙ୍କର ମେନ୍ଲି ବେନିଫିଟ୍ ଏଇଆ ହୁଏ ଯେ ଅଳ୍ପ ସମୟ ମଧ୍ୟରେ ଶିକ୍ଷକ ଆପଣଙ୍କର ଏକା ସାଙ୍ଗରେ ସମସ୍ତଙ୍କୁ ଜିନିଷଟାକୁ କହିଥାନ୍ତି ଏକା ସାଙ୍ଗରେ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ବିଜ୍ଞାନ ପଢ଼େଇଲା ବେଳେ ଯଦି ଆମେ ଏମିତି କରିବା ନା, ହେଲେ ପିଲାମାନଙ୍କର ଶିକ୍ଷଣ ଦକ୍ଷତା ହାସଲ ହୋଇପାରିବ କି? ଅଭିୟସ୍ଲି ନୁହେଁ, କାହିଁକି ନା ପ୍ରତ୍ୟେକ ଶିକ୍ଷାର୍ଥୀ ଅଂଶଗ୍ରହଣ ଏଥିରେ କରୁଛନ୍ତି କି? କରୁନାହାନ୍ତି ନା। ଯେଉଁମାନେ ଟପ୍ ଲେବୁଲ୍ର ଥିବେ ସେଇମାନେ ହିଁ କହୁଥିବେ ବୁଝିଲ କିରେ, ଆଜ୍ଞା ସାର୍, ଆଜ୍ଞା ସାର୍ କହୁଥିବେ, କେବଳ ସେଇମାନେ ହିଁ ଆପଣଙ୍କର ଅଂଶଗ୍ରହଣ କରୁଛନ୍ତି। କିନ୍ତୁ NCF ଆମର କୁହାଯାଇଛି ଯେ ଯେତେବେଳେ ବି ଆମେ ପଢ଼େଇବା ନା, ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ କଥା ଚିନ୍ତା କରିବା ଏବଂ ପ୍ରତ୍ୟେକ ଶିକ୍ଷାର୍ଥୀ ଆମର ଶିକ୍ଷଣ ଦକ୍ଷତାକୁ ହାସଲ କରିବା ଉଚିତ, ହଁ କି ନାହିଁ? ତ ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ ଆମର ସେଇଟା ଗୋଟେ ପ୍ରୋବ୍ଲେମ୍ ହୁଏ। ଏଥିରେ ଆଉ ଗୋଟେ ଜିନିଷ କ'ଣ ନା, ଏଥିରେ ପିଲାମାନେ ନିଜେ ନିଜେ ଦେଖିଥାନ୍ତି, ଆଉ କେବଳ ଦେଖିଥାନ୍ତି, ଠିକ୍ ଅଛି। ସବୁ ଜିନିଷ ଗୁଡ଼ା ତ ସାର୍ କରନ୍ତି, ଠିକ୍ ଅଛି। ତ ଦେନ୍ ଦେଖନ୍ତୁ, ଆପଣଙ୍କର ଶିକ୍ଷକ କୈନ୍ଦ୍ରିକ ଆପଣ ବୁଝିଗଲେ, ଯେତେବେଳେ ଆପଣ ପରୀକ୍ଷାରେ ବି ଲେଖିବେ ନା, ଗୋଟେ ପଏଣ୍ଟକୁ ବେସ୍ କରିକି ଆପଣ ଲେଖିଦେବେ, ଠିକ୍ ଅଛି। ଦେନ୍ ହେଡ଼ିଙ୍ଗ ମାନେ ଆପଣଙ୍କର ଏମିତି ରହିବ, ପଦ୍ଧତି ରହିବ, ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଯେଉଁଥିରେ ଆପଣଙ୍କର ପ୍ରଦର୍ଶନ ଓ ଆଲୋଚନାମୂଳକ ଆସୁଛି, ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି ଏଥିରେ ବହୁତ ସାରା ରହିଛି। ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି ମାନେ କ'ଣ ନା, ଯେଉଁ ଶିକ୍ଷାଦାନ ପଦ୍ଧତିରେ ଶିକ୍ଷାର୍ଥୀମାନେ ଆପଣଙ୍କର ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ତାକୁ ଆମେ ଶିକ୍ଷାର୍ଥୀ କୈନ୍ଦ୍ରିକ ବୋଲି କହୁ। ଏଠି ଶିକ୍ଷାର୍ଥୀମାନେ ସବୁ ଜିନିଷଗୁଡ଼ା କାମ କରିବେ, ଶିକ୍ଷକ କେବଳ ଫେସିଲିଟେଟର୍ ଆକାରରେ କାମ କରିବେ, ମାନେ ଜଷ୍ଟ ହେଲ୍ପ କରିବେ, ଠିକ୍ ଅଛି। ଏଥିରେ ଶିକ୍ଷାର୍ଥୀମାନେ ଆପଣଙ୍କର ମୂଳ ବା କେନ୍ଦ୍ର, ଏଥିରେ ଶିକ୍ଷକଙ୍କ ଦ୍ୱାରା କେବଳ ପିଲାମାନଙ୍କୁ ହେଲ୍ପ କରାଯାଇଥାଏ, ଠିକ୍ ଅଛି। ଏବଂ ଏଥିରେ ବିଭିନ୍ନ ପ୍ରକାର ପଦ୍ଧତି ଆପଣଙ୍କ ରହିଛି। ପର୍ଯ୍ୟବେକ୍ଷଣ ପଦ୍ଧତି ମାନେ ଆପଣ କ'ଣ ଭାବୁଛନ୍ତି କହିଲେ, ପର୍ଯ୍ୟବେକ୍ଷଣ ମାନେ ଦେଖି ଦେଖି ଶିଖିବା, ଖାଲି ଦେଖି ଦେଖି ଶିଖିବାଟାକୁ ଶିକ୍ଷଣ ବୋଲି କୁହାଯିବ? ନା ନା, ଗୋଟିଏ ଉଦ୍ଦେଶ୍ୟ ଥିବ, ଗୋଟିଏ ଉଦ୍ଦେଶ୍ୟ ଥାଇକି ଆପଣ ଦେଖିବେ। ଯେମିତି ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି, ପ୍ରମୋଦ ସାର୍ ତୁମ ପରି ଜଣେ ଶିକ୍ଷକ ଅଟନ୍ତି, ସେ ତୃତୀୟ ଶ୍ରେଣୀରେ ବିଜ୍ଞାନ ପଢ଼ାନ୍ତି, ଦିନେ ସେ ଶିକ୍ଷାର୍ଥୀମାନଙ୍କୁ ପୋଖରୀ ଜଳ ଦୂଷିତ ହେବାର କାରଣ ସମ୍ପର୍କରେ ଧାରଣା ଦେବା ପାଇଁ ନିମ୍ନଲିଖିତ କାର୍ଯ୍ୟ କଲେ। ସେ କ'ଣ କଲେ ନା, ସେ ଚାହୁଁଥିଲେ ଯେ ପିଲାମାନେ ଟିକେ ଧାରଣା ପାଆନ୍ତୁ ଯେ ଆକ୍ଚୁଆଲିରେ ଜଳ କେମିତି ଦୂଷିତ ହୁଏ। ତ ତା ପାଇଁ ସେ କ'ଣ କଲେ ନା, ଶିକ୍ଷାର୍ଥୀମାନଙ୍କୁ ସେ ବିଦ୍ୟାଳୟ ନିକଟରେ ଥିବା ଗୋଟିଏ ପୋଖରୀ ପାଖକୁ ନେଇଗଲେ, ଏ ବାବୁ ରାମ, ଚାଲ ଚାଲ ଯିବା, ଚାଲ ପୋଖରୀକୁ ଯିବା, ପୋଖରୀକୁ ନେଲେ। ପୋଖରୀ ଜଳରେ କେଉଁ କେଉଁ କାର୍ଯ୍ୟ କରାଯାଉଛି, ଏଥିରେ କ'ଣ କ'ଣ ପଡ଼ିଛି, ନିରୀକ୍ଷଣ କରିକି ତାକୁ ଖାତାରେ ଲେଖିବାକୁ କହିଲେ। ଏବଂ ଶ୍ରେଣୀଗୃହକୁ ଆସିକି ଶିକ୍ଷାର୍ଥୀମାନଙ୍କୁ ଛୋଟ ଛୋଟ ଦଳରେ ଭାଗ କରିକି ଗୋଲାକାରରେ ବସେଇଲେ, ଦଳରେ ଆଲୋଚନା କରି ପୋଖରୀ ଜଳ ଦୂଷିତ ହେବାର କାରଣଗୁଡ଼ାକୁ ସେ ପଚାରିଲେ। ତା ଅର୍ଥ ସେ କ'ଣ କଲେ କହିଲ, ସେ ପିଲାମାନଙ୍କୁ ଏକ୍ଜାକ୍ଟଲି ପ୍ରାକ୍ଟିକାଲ ସିଚୁଏସନ୍କୁ ଫିଲ୍ କରିବା ପାଇଁ ଦେଖିବା ପାଇଁ ନେଇଗଲେ। ୟାକୁ ହିଁ ପର୍ଯ୍ୟବେକ୍ଷଣ ବୋଲି କୁହାଯାଏ, ଦେଖି ଦେଖି ଶିଖିବା, ଗୋଟେ ଉଦ୍ଦେଶ୍ୟ ନେଇକି,
ଉଦ୍ଦେଶ୍ୟ ତାଙ୍କର କ'ଣ ଥିଲା, ଯେ ପୋଖରୀ ଜଳ ଦୂଷିତ ହୁଏ କିପରି ତାକୁ ନେଇକି ସେ ଗଲେ। ଠିକ୍ ଅଛି, ତ ପର୍ଯ୍ୟବେକ୍ଷଣ ପଦ୍ଧତି ବୋଲି କୁହାଯାଏ। ଠିକ୍ ଅଛି, ଆପଣ ବୁଝିଗଲେ ଏହାକୁ ନେଇକି ଆପଣ କରିପାରିବେ। ଠିକ୍ ଅଛି, ଦେନ୍ ଦେଖନ୍ତୁ ଆପଣଙ୍କର କ୍ଷେତ୍ର ପରିଭ୍ରମଣ। କ୍ଷେତ୍ର ପରିଭ୍ରମଣ ମାନେ ଆପଣ ବୁଝିପାରୁଛନ୍ତି, ଆମେ ଯେଉଁ ଟୁର୍ରେ ନେଇକି ଯାଇଥାଉ ନା, ପ୍ରାୟତଃ ତୁମର ମନେ ଥିବ ବହୁତ ସମୟରେ ଶିକ୍ଷକମାନେ ଆପଣଙ୍କର ଅଡିଟୋରିୟମ୍ ନେଇଯାଆନ୍ତି, ପ୍ଲାନେଟୋରିୟମ୍ ନେଇଯାଆନ୍ତି। ଠିକ୍ ଅଛି, ଆପଣଙ୍କୁ ଏକ୍ଜାକ୍ଟଲି ସେଇ ଜିନିଷଟାକୁ ଫିଲ୍ କରିବା ପାଇଁ ନା ଏକ୍ଜାକ୍ଟ ଲୋକେସନ୍କୁ ନେଇକି ଯିବା ପାଇଁ ପଡ଼େ। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି, ଶୁଣନ୍ତୁ। ଠିକ୍ ଅଛି, ସ୍ମିତା ଦିଦି ଚତୁର୍ଥ ଶ୍ରେଣୀରେ ବିଜ୍ଞାନ ପଢ଼ାନ୍ତି। କେଉଁ ଶ୍ରେଣୀରେ? ଚତୁର୍ଥ ଶ୍ରେଣୀରେ। ସୌରଜଗତ ପ୍ରସଙ୍ଗଟିକୁ କିପରି ପଢ଼ାଇଲେ ଶିକ୍ଷାର୍ଥୀମାନେ ଭଲ ଭାବରେ ବୁଝିପାରିବେ, ତା ପାଇଁ ସେ ବହୁତ ଚିନ୍ତା କଲେ। ସୌରଜଗତ ଟପିକ୍ ବା ସୋଲାର ସିଷ୍ଟମଟା କିପରି କ୍ଲାସ୍ ଫୋର୍ ପିଲାମାନଙ୍କୁ ବୁଝାଇଲେ ସେମାନେ ଭଲସେ ବୁଝିପାରିବେ, ସେ ବହୁତ ଚିନ୍ତା କଲେ। ତାପରେ ସେ କ'ଣ କଲେ ନା, ସେ ନିଜର ହେଡ଼୍ ସାର୍ଙ୍କୁ କହିଲେ ଯେ ସାର୍, ମୁଁ ଚାହୁଁଛି ଭୁବନେଶ୍ୱରରେ ଯେଉଁ ଆମର ପ୍ଲାନେଟୋରିୟମ୍ ରହିଛି ସେଇଠି ମୁଁ ପିଲାମାନଙ୍କୁ ନେଇକି ଯିବା ପାଇଁ ଚାହୁଁଛି। ତ ହେଡ଼୍ ସାର୍ ପରମିସନ୍ ଦେଲେ, ତ ତା ପାଇଁ ସେ ପ୍ଲାନିଂ କଲେ କେବେ ଯିବେ, କିପରି ଯିବେ, କେତେ ପଇସା ଖର୍ଚ୍ଚ ହେବ, କି ସାବଧାନତା ଅବଲମ୍ବନ କରିବେ, ଏସବୁ ପ୍ଲାନିଂ କଲେ ଏବଂ ପିଲାମାନଙ୍କୁ ପ୍ରାକ୍ଟିକାଲି ଆପଣଙ୍କର ନେଇକି ଗଲେ। ଠିକ୍ ଅଛି, ନେଇକି ଗଲେ କେଉଁଠି? ଆପଣଙ୍କର ଭୁବନେଶ୍ୱରର ପ୍ଲାନେଟୋରିୟମ୍। ଏବଂ ପିଲାମାନଙ୍କୁ ସେ କହିଲେ ଯେ ପିଲାମାନେ ତୁମେ ଭଲ ଭାବରେ ଦେଖ ଯେ ତୁମେ ଏଠି କ'ଣ କ'ଣ ସବୁ ଲକ୍ଷ୍ୟ କରୁଛ ଏବଂ ତାକୁ ଖାତାରେ ଲେଖିକି ରଖ। ତାପରେ କ୍ଲାସରୁମ୍କୁ ଆସିଲେ, କ୍ଲାସରୁମ୍ରେ ତାକୁ ଡିସ୍କସନ୍ କଲେ। ତ ଏଇଠୁ ଆପଣ କ'ଣ ବୁଝିଲେ ଯେ ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ବାହାରେ ଥିବା ପ୍ରଧାନ ସ୍ଥାନ, କର୍ମସଂସ୍ଥା, କଳକାରଖାନା, ପ୍ରାକୃତିକ ପରିବେଶ ଇତ୍ୟାଦିକୁ ପ୍ରତ୍ୟକ୍ଷ ଭାବରେ ପର୍ଯ୍ୟବେକ୍ଷଣ କରି କୌଣସି ଧାରଣା ପାଆନ୍ତି, ତାକୁ ଆମେ କ୍ଷେତ୍ର ପରିଭ୍ରମଣ କହିଥାଉ। ଆପଣ ବୁଝିପାରୁଛନ୍ତି ଟର୍ମରୁ, ଗୋଟେ ପାର୍ଟିକୁଲାର ଜାଗାକୁ ଯିବାକୁ ଆମେ କ୍ଷେତ୍ର ପରିଭ୍ରମଣ ବୋଲି କହିଥାଉ। ଠିକ୍ ଅଛି, ତେଣୁ ଆପଣ ଦେଖନ୍ତୁ ପରୀକ୍ଷଣ ମାନେ କ'ଣ, ପରୀକ୍ଷଣ ମାନେ କ'ଣ, ପରୀକ୍ଷଣ ମାନେ ତ ଜାଣିଛନ୍ତି ଆପଣ, ପରୀକ୍ଷା ନିରୀକ୍ଷା କରିବା ନାଇକିରେ। ଦେଖନ୍ତୁ ସିମ୍ପୁଲ ଜିନିଷ, ଯେଉଁ ପଦ୍ଧତିରେ ଶିକ୍ଷାର୍ଥୀମାନେ କୌଣସି ଧାରଣା ସମ୍ପର୍କରେ ଅନୁମାନ କରି ଅନୁମାନର ସତ୍ୟାସତ୍ୟ ଜାଣିବା ପାଇଁ ପରୀକ୍ଷା କରି ପରୀକ୍ଷା ଲବ୍ଧ ଫଳାଫଳକୁ ବିଶ୍ଲେଷଣ କରି ସିଦ୍ଧାନ୍ତରେ ଉପନୀତ ହୁଅନ୍ତି, ତାକୁ ପରୀକ୍ଷଣ ପଦ୍ଧତି ବୋଲି କୁହାଯାଏ। ଯେଉଁଠି ପିଲାଟି ପ୍ରାକ୍ଟିକାଲି ପରୀକ୍ଷା କରିକି ଜିନିଷଟିକୁ ଜାଣେ ତାକୁ ପରୀକ୍ଷଣ ପଦ୍ଧତି ବୋଲି କୁହାଯାଏ। ଠିକ୍ ଅଛି, ଦେନ୍ ସମସ୍ୟା ସମାଧାନ ପଦ୍ଧତି। ସମସ୍ୟା ସମାଧାନ ପଦ୍ଧତି ମାନେ ଆପଣ କ'ଣ ଭାବୁଛନ୍ତି କହିଲେ? ସମସ୍ୟା ସମାଧାନ ପଦ୍ଧତି ମାନେ ହେଉଛି ଯେଉଁଥିରେ ଗୋଟେ ପ୍ରୋବ୍ଲେମ୍ଟିକୁ ଦିଆଯାଏ ଏବଂ ସେ ପ୍ରୋବ୍ଲେମ୍ଟିକୁ ଆପଣଙ୍କର ସଲ୍ଭ କରାଯାଏ। ଠିକ୍ ଅଛି, ଯେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଧରାଯାଉ ତୁମ ଘରଠାରୁ ତୁମର ସ୍କୁଲ୍ ହେଉଛି 10 କିଲୋମିଟର। ଧରାଯାଉ ତୁମ ଘରଠାରୁ ତୁମର ସ୍କୁଲ୍ ହେଉଛି ଆପଣଙ୍କର 10 କିଲୋମିଟର। ଠିକ୍ ଅଛି, ତୁମେ ସବୁଦିନ ବସ୍ରେ ଯିବା ଆସିବା କର, ସବୁଦିନ ବସ୍ରେ ଯିବା ଆସିବା କର, କିନ୍ତୁ ହଠାତ୍ ଦିନେ ଯିବାବେଳେ ବସ୍ଟା ତୁମର ହଠାତ୍ ଖରାପ ହୋଇଗଲା। ହଠାତ୍ ଖରାପ ହୋଇଗଲା, ତୁମେ ଠିକ୍ ସମୟରେ ବିଦ୍ୟାଳୟକୁ ପହଞ୍ଚି ପାରିବ କି? ପହଞ୍ଚି ପାରିବ କି? ପହଞ୍ଚି ପାରିବ ନାହିଁ ନା। ତ ତୁମେ ଏଇ ପ୍ରୋବ୍ଲେମ୍ଟିକୁ ସଲ୍ଭ କରିବା ପାଇଁ କ'ଣ କରିବ? ଆଇଦର ତୁମେ ଚାଲିକି ଯିବ, ନହେଲେ ଅନ୍ୟ ଜଣଙ୍କ ସାଇକେଲରେ ଯିବ, ନହେଲେ ଅନ୍ୟ ବସ୍ ଆସିଲେ ଯିବ, ହଁ କି ନାହିଁ, କିମ୍ବା କୌଣସି ମୋଟର ସାଇକେଲ ତାଙ୍କୁ ଲିଫ୍ଟ ମାଗିକି ଯିବ। ତ ଏମିତିକା ଗୋଟେ ପ୍ରୋବ୍ଲେମ୍ଟିକୁ ତୁମକୁ ଦିଆଯିବ, ତାକୁ ତୁମେ ସଲ୍ଭ କରିବ, ଏହାକୁ କୁହାଯାଏ ସମସ୍ୟା ସମାଧାନ ପଦ୍ଧତି। ଠିକ୍ ଅଛି, ପ୍ରଥମେ ଆପଣଙ୍କର ସମସ୍ୟାଟାକୁ ଶିକ୍ଷକ କହିବେ ଏବଂ ଶିକ୍ଷାର୍ଥୀମାନେ ତାକୁ ଅନୁକଳ୍ପନା କରିକି ସଲ୍ଭ କରନ୍ତି। ଏବଂ ଲାଷ୍ଟରେ ଦେଖନ୍ତୁ ଆପଣଙ୍କର ପ୍ରକଳ୍ପ ପଦ୍ଧତି, ମାନେ ପ୍ରୋଜେକ୍ଟ ୱେରେ। ଦେଖନ୍ତୁ, ଜିଏ ଷ୍ଟେଭେନସନ୍ ଆପଣଙ୍କର କହିଥିଲେ ଯେ ପ୍ରକଳ୍ପ ହେଉଛି ସମସ୍ୟା ଜନିତ କାର୍ଯ୍ୟ ଯାହାକୁ ସ୍ୱତନ୍ତ୍ର ପ୍ରାକୃତିକ ପରିବେଶରେ ସମ୍ପାଦନ କରାଯାଏ। ମାନେ ପ୍ରକଳ୍ପ ମାନେ ପ୍ରୋଜେକ୍ଟ ୱାର୍କ। ଆମେ ଯେଉଁଟା ଯେଉଁ ପଦ୍ଧତିରେ ଶିକ୍ଷାର୍ଥୀମାନେ ପ୍ରକଳ୍ପ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଗ୍ରହଣ କରନ୍ତି, ତାକୁ ପ୍ରକଳ୍ପ ପଦ୍ଧତି ବୋଲି କୁହାଯାଏ। ଯେଉଁଠି ପିଲାମାନେ ପ୍ରାକ୍ଟିକାଲି ପ୍ରୋଜେକ୍ଟ କରନ୍ତି ଆଉ ଶିଖନ୍ତି, ତାକୁ ପ୍ରକଳ୍ପ ପଦ୍ଧତି ବୋଲି କୁହାଯାଏ। ଠିକ୍ ଅଛି, ତ ଆପଣ ଶିକ୍ଷକ କୈନ୍ଦ୍ରିକ କେଉଁଗୁଡ଼ା ବୁଝିଗଲେ, ଶିକ୍ଷାର୍ଥୀ କୈନ୍ଦ୍ରିକ କେଉଁଗୁଡ଼ା ବୁଝିଗଲେ। ଏବେ ଦେଖନ୍ତୁ ଆପଣଙ୍କର ପନ୍ଥା ମାନେ କ'ଣ, ପଦ୍ଧତିମାନଙ୍କର ସମାହାରକୁ ଆପଣଙ୍କର ପନ୍ଥା ବୋଲି କୁହାଯାଏ,
ମାନେ ବେଳେବେଳେ ଆପଣ ଲକ୍ଷ୍ୟ କରିଥିବେ, ଆପଣ ପାଠ ପଢ଼େଇଲା ସମୟରେ ଏଇମାନଙ୍କ ଭିତରୁ, ଏଇ ପଦ୍ଧତିମାନଙ୍କ ଭିତରୁ ନା ବହୁତ ସାରା ପଦ୍ଧତିକୁ ଆପଣ ମିଶେଇ ମିଶେଇକି ପଢ଼ନ୍ତି, ତେଣୁକରି ତାକୁ ଆପଣଙ୍କର ପନ୍ଥା ବୋଲି କୁହାଯାଏ। ଠିକ୍ ଅଛି, ଯେମିତି ଦେଖନ୍ତୁ କ'ଣ କ'ଣ ସବୁ ପନ୍ଥା ଆମେ ଅବଲମ୍ବନ କରିଥାଉ। ଶିକ୍ଷକ କୈନ୍ଦ୍ରିକ ପନ୍ଥା, ଯେଉଁଥିରେ କି ଆପଣ ଲେକ୍ଚର ମେଥଡ଼ ବୋଲି ଯାହାକୁ କୁହନ୍ତି, ବ୍ୟାଖ୍ୟାନମୂଳକ, ଯେଉଁଥିରେ କି ସାର୍ ଆସନ୍ତି, ସାର୍ ଆସିଲେ ଆପଣଙ୍କର ଗୋଟେ ଚାର୍ଟ ଦେଖେଇବେ, ନହେଲେ ବ୍ଲାକ୍ବୋର୍ଡ଼ରେ କିଛି ଡ୍ରଇଂ କରିବେ। ଡ୍ରଇଂ କଲାବେଳକୁ କ'ଣ କରିବେ ନା ଆପଣଙ୍କର, ଆପଣଙ୍କୁ ଡ୍ର କଲେ, ଡ୍ର କଲା ପରେ ଭାଷଣ ମାରିଲେ ଏବଂ ପିଲାମାନଙ୍କ ସହିତ ଡିସ୍କସନ୍ କଲେ, ଏହାକୁ ଲେକ୍ଚର ମେଥଡ଼ ବୋଲି କୁହାଯିବ। ହଁ କି ନାହିଁ, ଲେକ୍ଚର ମେଥଡ଼ କୁହାଯିବ। ଠିକ୍ ଅଛି, ଏଥିରେ ଆପଣଙ୍କର ସେ ଭାଷଣ ବି ମାରିଲେ, ତା ସହିତ ପିଲାମାନେ ଆପଣଙ୍କର, ପିଲାମାନେ ତ ଏଠି ଖାଲି ବସିକି ରହିଥିଲେ, ସବୁ ଜିନିଷ ଗୁଡ଼ାକୁ ଶିକ୍ଷକ ନିଜେ ପଢ଼ାଉଥିଲେ, ତ ଏଇଟା ଏତେ ହେଲ୍ପଫୁଲ୍ ନୁହେଁ, ଏଇଟା ଟିକିଏ ବି ହେଲ୍ପଫୁଲ୍ ନୁହେଁ। କିନ୍ତୁ ଯଦି ଆମେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାକୁ ଅବଲମ୍ବନ କରିବା ନା, ସବୁଠାରୁ ଅଧିକ ହେଲ୍ପଫୁଲ୍ ହେବ। କେମିତି ହେଲ୍ପଫୁଲ୍ ହେବ ଦେଖ, ଏଠି କ'ଣ ହେବ ନା ରେ, ଏଠି ଆପଣଙ୍କର ଶିକ୍ଷଣର ଚାରୋଟି ଉପାଦାନ ଆପଣଙ୍କର କାମରେ ଦେବ। ଶିକ୍ଷଣର ଚାରୋଟି ଉପାଦାନ କ'ଣ, ପିଲାଟି ସ୍ୱତଃସ୍ଫୁତ ଭାବରେ ନିଜେ ନିଜେ ଅଂଶଗ୍ରହଣ କରୁଥିବ, ଆପଣଙ୍କର ପାଠ ପଢ଼ାଟା ଲକ୍ଷ୍ୟ କୈନ୍ଦ୍ରିକ ବା ଉଦ୍ଦେଶ୍ୟ କୈନ୍ଦ୍ରିକ ହୋଇଥିବ ଏବଂ ତାହା ଆନନ୍ଦଦାୟକ ହୋଇଥିବ ଏବଂ ପିଲାଟି ପାଇଁ ଆହ୍ୱାନମୂଳକ ମଧ୍ୟ ହୋଇଥିବ। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ ପଏଣ୍ଟ ଆପଣଙ୍କୁ ବୁଝାଇ ଦେଉଛି। ଦେଖନ୍ତୁ ଉଦ୍ଦେଶ୍ୟ କୈନ୍ଦ୍ରିକ ମାନେ କ'ଣ, ଧରାଯାଉ ଆପଣଙ୍କୁ ପଢ଼େଇବାର ଅଛି, ଧରାଯାଉ ଆପଣଙ୍କୁ, ଆପଣ ବିଜ୍ଞାନ ପଢ଼ାଉଛନ୍ତି, କିଛି ବି ପଢ଼ନ୍ତୁ, ବିଜ୍ଞାନ ଧରାଯାଉ ଆପଣ ପଢ଼ାଉଛନ୍ତି। ଠିକ୍ ଅଛି, ଆପଣ କ୍ଲାସରୁମ୍କୁ ଏଣ୍ଟ୍ରି କଲେ, ପିଲାମାନଙ୍କର ଆଜି ପାଠ ପଢ଼ାରେ ମନ ନାହିଁ। ଠିକ୍ ଅଛି, ପିଲାମାନେ ଏପଟେ ସେପଟେ କେଁ କଟର କରି ବୁଲୁଛନ୍ତି, ତ ଆପଣ କ'ଣ କରିବେ ନା, ଗୋଟେ କାମ କରିବା, ଚାଲ ପିଲାମାନେ ଚାଲ ଆମେ ବୁଲବା ପାଇଁ ଯିବା, ଚାଲ କୁଆଡ଼େ ଯିବା ବୁଲା ପାଇଁ, ଚାଲ ଏଇ ପଡ଼ିଆକୁ ଯିବା, ଚାଲ ପଡ଼ିଆକୁ ଆପଣ ନେଇଗଲେ। ପଡ଼ିଆକୁ ନେଇଗଲା ପରେ ବର୍ତ୍ତମାନ ପିଲାମାନଙ୍କୁ ଆପଣ କହିବେ ଟିକେ ଖେଳ, ପିଲାମାନେ ପାଞ୍ଚ ଦଶ ମିନିଟ୍ ଖେଳିଲେ, ଖେଳିଲା ପରେ ତାଙ୍କୁ ଆପଣ କହିବେ ଆଚ୍ଛା ବାବୁ, ଆଚ୍ଛା ଆଚ୍ଛା ପିଲାମାନେ କହିଲ ରେ, ଏବେ ତୁମେ କହିଲ, ତୁମେ ଯେଉଁଠି ବର୍ତ୍ତମାନ ତୁମେ ଖେଳୁଛ ଏଇଠି କାହାର ଆଲୋକ ସାହାଯ୍ୟରେ ତୁମେ ପଢ଼ୁଛ, କାହାର ଆଲୋକ ସାହାଯ୍ୟରେ ତୁମେ ଖେଳୁଛ ବା କାହାର, କାହା ଯୋଗୁଁ ତୁମେ ଖେଳିପାରୁଛ। ପିଲାମାନେ କହିବେ ସାର୍ ଆଲୋକ ଯୋଗୁଁ ଖେଳିପାରୁଛୁ, ଆଚ୍ଛା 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 କହିଲ ଆଲୋକ ବିଷୟରେ ତୁମେ ଆଉ କ'ଣ କ'ଣ ଜାଣିଛ। ସେଇଠୁ ଦେଖ ପିଲାଙ୍କର ଇଣ୍ଟରେଷ୍ଟ ବଢ଼ିଯିବ, ମାନେ ଆପଣ, ଆପଣଙ୍କର ଗୋଲ୍ ହେଉଛି ଆଲୋକ ବିଷୟରେ ପଢ଼େଇବା, କିନ୍ତୁ ପିଲାମାନଙ୍କର ମନ ନଥିଲା, ଆପଣ ତାଙ୍କୁ ଖେଳିବା ପାଇଁ ନେଇଗଲେ, କିନ୍ତୁ ଆଲ୍ଟିମେଟଲି ଆପଣ ତାଙ୍କର ଲକ୍ଷ୍ୟଟାକୁ ଫୁଲଫିଲମେଣ୍ଟ କରୁଛନ୍ତି କି ନାହିଁ, କରୁଛନ୍ତି ନା। ଆଉ ଏଥିରେ ଦେଖନ୍ତୁ ପିଲାମାନେ ନିଜେ ନିଜେ ଅଂଶଗ୍ରହଣ ବି କରୁଛନ୍ତି, ଯେପର୍ଯ୍ୟନ୍ତ ପିଲାମାନେ ସ୍ୱତଃସ୍ଫୁତ ଭାବରେ ଅଂଶଗ୍ରହଣ ନ କରିବେ ନା, ତାଙ୍କର ଜ୍ଞାନ ସଂଗଠନ ହେବ ହିଁ ନାହିଁ। ଯେପର୍ଯ୍ୟନ୍ତ ପିଲାଟି ଏନ୍ଜୟ ନ କରିବ ନା ପାଠ ପଢ଼ା ବେଳକୁ, ତା'ର ଶିକ୍ଷଣ ହେବ ନାହିଁ। ଏବଂ ଆହ୍ୱାନମୂଳକ, ଆହ୍ୱାନମୂଳକ ମାନେ କ'ଣ ନା ଚ୍ୟାଲେଞ୍ଜିଂ, ଧରାଯାଉ ଗୋଟେ ନର୍ମାଲି ବର୍ତ୍ତମାନ ତ ସବୁ ପିଲାଗୁଡ଼ା ଟ୍ୟୁସନ୍ ପଢ଼ି ଦେଉଛନ୍ତି ନା, ପାଠ ସେସନ୍ ଆପଣଙ୍କର ଆରମ୍ଭ ହେବା ପୂର୍ବରୁ ପିଲାମାନେ ସବୁ ଟ୍ୟୁସନ୍ ପଢ଼ିକି ପଳେଇ ଆସୁଛନ୍ତି। ଠିକ୍ ଅଛି, ତ ଯେତେବେଳେ ଆପଣ ତାଙ୍କୁ ଗଣିତ କିମ୍ବା ବିଜ୍ଞାନ ପଢ଼ାଉଛନ୍ତି ନା, ତାଙ୍କ ପାଇଁ ସେଇଟା ଚ୍ୟାଲେଞ୍ଜିଂ ହେଉନାହିଁ, କାହିଁକିନା ପୂର୍ବରୁ ସେ ପଢ଼ି ଦେଇଛନ୍ତି। ତ ଆପଣଙ୍କୁ ସେଇ ଜିନିଷଟା ବୁଝିବାର ଅଛି ଯେ ପିଲାଗୁଡ଼ା ଟ୍ୟୁସନ୍ରୁ ପଢ଼ିକି ଆସିଛନ୍ତି ନା, ତ ଆପଣଙ୍କୁ ଏମିତି କିଛି ଟାସ୍କ ଦେବାର ଅଛି ଯେଉଁଟାକି ତା ପାଇଁ ଏତେ ବି ଟପ୍ ନଥିବ କିମ୍ବା ଏତେ ବି ଇଜି ନଥିବ, ଆହ୍ୱାନ ହେଇଥିବ, ତା ପାଇଁ ଟିକିଏ ଚ୍ୟାଲେଞ୍ଜିଂ ହେଇଥିବ, ହେଲେ ଯାଇକି ସିଏ ଏନ୍ଜୟ କରିବ, ନହେଲେ ଏମାନେ ତ ଡିଷ୍ଟର୍ବାନ୍ସ କରିବେ ନା ରେ, ବୁଝା ପଡ଼ୁଛି। ତ ଏଇସବୁ ହେଉଛି ଆପଣଙ୍କର ଶିକ୍ଷଣର ଚାରୋଟି ଉପାଦାନ। ଠିକ୍ ଅଛି, ତ ଆମେ ଯେତେବେଳେ ପାଠ ପଢ଼େଇଥାଉ ନା, ବିଭିନ୍ନ ପ୍ରକାର ପଦ୍ଧତି ଗୁଡ଼ାକୁ ଅବଲମ୍ବନ କରିକି ପଢ଼େଇଥାଉ, ତେଣୁ କରିକି ଏହାକୁ ଆପଣଙ୍କର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ବୋଲି ଆପଣଙ୍କର କୁହାଯାଇଥାଏ। ଠିକ୍ ଅଛି, ଆଶା କରିବି ଆପଣମାନେ ଏଇ ଜିନିଷଟାକୁ ଭଲ ଭାବରେ ବୁଝିପାରିଲେ, କେବଳ ଗୋଟେ ସ୍ଲାଇଡ଼୍ରେ ଦେଖନ୍ତୁ ଆପଣଙ୍କର ସବୁକିଛି କଭରେଜ୍ ହୋଇପାରିଲା। ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର୍ କରିବା ପାଇଁ ଯେମିତି ନ ଭୁଲିବେ। ଜୟ ଜଗନ୍ନାଥ, ଧନ୍ୟବାଦ।